ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଠି ଆମର ଚିକେନ୍ କଷା ଚାଲିଛି। ଯେହେତୁ ଆଜି ବାର ଅଛି, ବୁଧବାର, ତ ସେଥିପାଇଁ କି ବାବୁ ଆମର ଚିକେନ୍ ନେଇକି ପଳେଇ ଆସିଛନ୍ତି। ଚିକେନ୍ ଆସିବ ମାନେ ସେ ନିଜେ ରୋଷେଇ କରିବେ। ହଁ, ଭଲ ରୋଷେଇ କରନ୍ତି। ନିଆଁ ପାଣି କଥା, କେତେବେଳେ ଭଲ ହବ, କେତେବେଳେ ଖରାପ। ତ ଏଇଠି ଆପଣମାନେ ଦେଖିପାରୁଥିବେ। ପ୍ରଫେସନାଲ ରୋଷେଇ ଆମର ସବୁବେଳେ ଭଲ। ପ୍ରଫେସନାଲ୍ ରୋଷେଇଆ ନା ନୁହଁ ନୁହଁ, କିନ୍ତୁ ତାପରେ ବି ସବୁବେଳେ ଭଲ ହୁଏ। ନା, ଖରାପ ବି ହୁଏ। ଆଉ ସେ ଯାହା ବି ହଉ, ଦେଖିପାରୁଥିବେ ଚିକେନ୍ର ଲୁକ୍ ତ ଦେଖିକି ଜଣାପଡ଼ୁଛି କି ଚିକେନ୍ଟା ଭଲ ହେଇଥିବ ବୋଲି। କଷା ଚାଲିଛି, ତ ଖାଇଲା ବେଳେ ଜଣାପଡ଼ିବ ଆଉ କେମିତି ହେଇଛି। କୁହନ୍ତୁ, କେମିତି କ'ଣ ଚିକେନ୍ ରୋଷେଇ ଆରମ୍ଭ କଲେ? ଫାର୍ଷ୍ଟ ଟାଇମ୍ ଯେତେବେଳେ କରିଥିଲେ, କେମିତି କ'ଣ ହେଇଥିଲା? ସିଏ ପ୍ରଥମ ଅନୁଭୂତି ଶୁଣିଲେ ବହୁତ ଆଶ୍ଚର୍ଯ୍ୟ। କାହିଁକି ଆଶ୍ଚର୍ଯ୍ୟ ହେଲା? କାରଣ ଆମ ଘରେ ଚିକେନ୍, ଆମ ଘରେ ମା ଆଉ ମୁଁ, ମୋର ଗୋଟେ ସାନ ଭାଇ, ତିନି ଜଣ ଥିଲୁ। ଏଇଟା ମୁଁ କହୁଛି 10 ବର୍ଷ ତଳେ କଥା। ଆଜ୍ଞା, ଆଚ୍ଛା। ତିନି ଜଣ ଛୁଆ, ଆମେ +3 ହେଲାଣି। ଆମ ତ ଘରେ ଆଇଁଷ ବାରରେ ଆଇଁଷ ହଉଥିଲା, ଆମ ଘରେ ଗୋଟେ ଆଇଁଷ ନାହିଁ। ଗୋଟେ ମନରେ ଆନ୍ତରିକ ହୁଏ, ସମସ୍ତଙ୍କ ଘରେ ଆଇଁଷ ହେଉଛି, ଆମ ଘରେ କାହିଁ ଆଇଁଷ ହଉନି? କ'ଣ ପାଇଁ? ତାର ଜିନି ଏଇଆ କି ଆମ ମା ଯେହେତୁ ଆଇଁଷ ଖାଆନ୍ତିନି, ସେଥିପାଇଁ ଆମ ଘରେ ମା ଆଇଁଷ ହୁଏ। ଆମେ ବାହାର ଯେତେବେଳେ ଆମର ବନ୍ଧୁବାନ୍ଧବ କିଏ ହେଲେ ଆମେ ସେଠି ଯାଇକି ଖାଇବୁ ଆଉ। କିନ୍ତୁ ବେଳେବେଳେ ଯେତେବେଳେ ଗୋଟେ ଇଚ୍ଛା ହେଇଛି ଆଇଁଷ ଗୋଟେ ଆମେ କରିକି ଖାଇବା, ମୁଁ କ'ଣ କରିଛି, ମୋ ମା ନଥିଲା ବେଳେ ଚିକେନ୍ ଯାଇକି ନିଜ ପଇସାରେ କିଣିକି ଆଣିକି, ପିଆଜ ଛଡ଼େଇକି, ମୋ ସାନ ଭାଇକୁ ପଠେଇକି, ସେ ରସୁଣ, ପିଆଜ, ଅଦା ଏସବୁ ଗୋଟେ କାଟି କୁଟାକି ଦେଇଦେଲା। ସତରେ ଏ? ହଁ। କେବେକା କଥା? ଏ 10 ବର୍ଷ ତଳର। ଆମେ ନିଜେ ରୋଷେଇ କରି ଚୁଲିର ଚୁଲିର କରିକି ଖାଇଦେବୁ ନା। ରୋଷେଇ କରୁ, ରୋଷେଇ କରିକି ଘଣ୍ଟେ ଭିତରେ ରୋଷେଇ କରିକି ନା ଖାଇବା ଦେବୁ ଖାଲି ଚିକେନ୍। ମାନେ ଏତେ ଆମର ନିଶା ଯେ ଆମେ କହିଲୁ, ବର୍ତ୍ତମାନ ଭାତ କରିକି ଖାଇଲା ବେଳକୁ ମା ତାର କାନର ଖବରଟା ପଡ଼ିଯିବ। ତେଣୁ ଆମେ କ'ଣ କରିବୁ? ଚିକେନ୍ ରୋଷେଇ କରି ଚିକେନ୍ ଖାଇଦେଇ, ବେଲା ତାଟିଆ କଡ଼ା ଧୋଇ, ଚୁଲିକୁ ଯୋଉ ଲିପନ୍ତି ଗୋବର ଦେଇ ତାକୁ ବି ଲିପା ଲିପି କରିଦେଇଛି। କରି ପୁରା ରେଡି, ଘରେ ଦେଇକି ସେଣ୍ଡ ପକେଇ ଦେଇଛୁ। ମା ଆସିକି, ମା କୌଣସି କାମରେ ଯାଇଥିବେ, ଯାଆନ୍ତି, ଆଉ ସେଇ ସମୟଟାକୁ ଆମେ ଲକ୍ଷ୍ୟ କରୁଥିଲୁ ଯେ ମା ଏଇ ସମୟରେ ରହିବେନି, ଆମେ ଏଇ ସମୟ ଭିତରେ କରିଦେବା। ସତକୁ ସତ ଆମ ମା ଆସିଲା ବେଳକୁ ଆମର ପୁରା ଘର ରେଡି। ଏଇଟା ଥିଲା ଆମର ପ୍ରଥମ ଏବଂ ପ୍ରଥମ ଥର ଆମେ କରିଥିଲୁ। ମୋ ସାନ ଭାଇର ମୋର ବହୁତ ଏନ୍ଜୟ କରିକି ଖାଇଲୁ, ଭାରି ବଢ଼ିଆ ହେଇଥିଲା। ତାପରେ ଆମେ ଭାବିଲୁ, ମୁଁ ଦିନ ଗୋଟେ ରୋଷେଇ କରିକି ଏତେ ସୁନ୍ଦର ହେଇପାରୁଛି, ଆମେ ଆଉ ଥରେ ରୋଷେଇ କରିବା। ଏଇଭଳିଆ କରିକି ସେଇଭଳିଆ ସମାନ ମା ନଥିବାର ସୁଯୋଗ ନେଇକି ଆମେ ଚାରି ପାଞ୍ଚ ଥର କରିକି ଖାଇବୁ। ସେଠୁ ଅଭ୍ୟାସ ହେଇଗଲା ଆମର ତାପରେ ତ ଏକାଟିଆ ହେଇଯାଇଛି ରୋଷେଇ କରିବା। ଆଉ। ତମେ ଏ କଥା ତ କହିନଥିଲ କାହିଁ ମୋତେ କେବେ? ଏଇଟା କେବେ, କଲେଜ ଟାଇମ୍ର? College first year, +3 first year. ଯାହା ହଉ ନା, ଭଲ କିନ୍ତୁ ଚିକେନ୍ ରୋଷେଇ କରନ୍ତି। ମୁଁ ତ ଯେତିକି ଥର ଖାଇଛି, ମୋତେ ଭଲ ଲାଗିଛି। କାହା କଥା ମୁଁ କହିପାରିବିନି, ମୋତେ ବହୁତ ବଢ଼ିଆ ଲାଗିଛି। ମୁଁ ସେଥିପାଇଁ ଆଜି କହିନି ତୁମେ କର। ଏମିତି ବି ସିଏ ଯେତେବେଳେ ଚିକେନ୍ ଆସେ, ମୁଁ କରେନି, ସେ ନିଜେ କରନ୍ତି। ତ ଚାଲିଛି ଆଉ, ରୋଷେଇ ସରୁ। ବର୍ତ୍ତମାନ କଷାକଷି ଚାଲିଛି। ଓହ, ପାଟିରୁ ନାଳ ଗଲାଣି। ତାପରେ ହେଇସାରିଲା ପରେ ଦେଖିବା କେମିତି ହେଉଛି। ଜାଗାଟା ଟିକେ ଛୋଟ ହେଇଯାଉଛି ନା। କଢ଼େଇଟା ଟିକେ ଛୋଟ ହେଇଗଲା। ଚିକେନ୍ ଆଳୁ ପଡ଼ିଲା ପରେ, ମସଲା ସବୁ ପଡ଼ିଲା ପରେ କଞ୍ଜେଷ୍ଟେଡ଼ ହେଉଛି ଟିକେ, ମାନେ ପିଠା ଗଡ଼ିଆ ବୁଲିବା ପାଇଁ କଷ୍ଟ ହେଉଛି। ସିଏ ବୁଲଉଛନ୍ତି, ତାପରେ ବି ମୁଁ ବୁଲେଇ ପାରିବିନି ୟା ଭିତରେ ଏତେ କଷ୍ଟରେ। ହଉ, ଠିକ୍ ଅଛି, ଠିକ୍ ଅଛି। ରୋଷେଇ ସରିଲେ ଦେଖିବା ଆଉ ଟେଷ୍ଟ କରିକି କେମିତି କ'ଣ ହେଇଛି ଆଉ, ନା କି?